ଖୁସିରେ ନୂଆ ମେଡିକାଲ କଲେଜ ଅଟ୍ଟାଳିକା ହୋଇଛି ଲୋକାର୍ପିତ। କେନ୍ଦ୍ର ସରକାରଙ୍କ ଯୋଜନାରେ ଓଡ଼ିଶାରେ 7ଟି ସ୍ଥାନରେ ନିର୍ମାଣ ସରିଛି ବା ସରିବା ରାସ୍ତାରେ ମେଡିକାଲ କଲେଜ। ପୁରୀ ଲୋକାର୍ପଣରେ ବାଧ୍ୟବାଧକତା ପରିସ୍ଥିତିରେ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରିଛନ୍ତି ନିମନ୍ତ୍ରଣ। 2000ରେ ରାଜ୍ୟରେ ଥିଲା ମାତ୍ର 3ଟି ମେଡିକାଲ କଲେଜ। 2014ରେ ଏଥିରେ ଯୋଡ଼ି ହେଲା ଆଉ 3ଟି ବେସରକାରୀ ମେଡିକାଲ କଲେଜ। ଓଡ଼ିଶା ସ୍ୱାସ୍ଥ୍ୟ ସେବାର ବଡ଼ ଆହ୍ୱାନ ଡାକ୍ତର ଅଭାବ। ଏବେ 7 ନୂଆ ମେଡିକାଲ କଲେଜ ତିଆରି କରିବ ନୂଆ ଡାକ୍ତର। ଡାକ୍ତର ତିଆରି ଚିନ୍ତା ନା ଶ୍ରେୟ ଲଢ଼େଇ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଶ୍ରେୟ ବିବାଦ ଆଜି ରାତି 8:30।